ଜନତା ରଙ୍ଗମଞ୍ଚ ଏପରି ଗୋଟିଏ ରଙ୍ଗମଞ୍ଚ ଯିଏକି 1953 ମସିହାରୁ 1980-90 ପର୍ଯ୍ୟନ୍ତ ଅବିଚ୍ଛେଦ ଭାବରେ ରଙ୍ଗମଞ୍ଚରେ ନାଟକ ପରିବେଷଣ କରିଆସିଛି ଏବଂ ପ୍ରତ୍ୟେକଟି ନାଟକ ଲୋକମାନଙ୍କୁ ଆକୃଷ୍ଟ କରିପାରିଛି। ସମ୍ପୂର୍ଣ୍ଣ ହଲ୍ ମଧ୍ୟରେ ନାଟକ ଗୁଡ଼ିକ ଚାଲୁଥିଲା ଏବଂ ଲୋକମାନେ ତାର ଆନନ୍ଦ ଉପଭୋଗ କରୁଥିବା ସମୟରେ ଆଜି ଏଇ ଯେଉଁ 1999 ମସିହା ପରେ ବାତ୍ୟାରେ ଏଇ ମଞ୍ଚଟି ଧ୍ୱସ୍ତ ବିଧ୍ୱସ୍ତ ହେଇଯିବା ପରେ ଆମେ ମଧ୍ୟ ଚାରି ପାଞ୍ଚଟି ନାଟକ ସେଇ ଧ୍ୱସ୍ତ ବିଧ୍ୱସ୍ତ ଭିତରେ କରିଛୁ ଏବଂ ଲୋକମାନଙ୍କର ବହୁତ ଆଗ୍ରହ ପ୍ରକାଶ ପାଇଛି ଦେଖିବା ପାଇଁ ଏବଂ ଲୋକମାନେ ତାକୁ ଆନନ୍ଦ ଭାବରେ ଉପଭୋଗ କରିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ବଞ୍ଚାନ୍ତୁ। ଆମେ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛୁ। ଆପଣଙ୍କର ସାହାଯ୍ୟ, ଆପଣଙ୍କ ସହାନୁଭୂତି, ଆପଣଙ୍କର ନିଜସ୍ୱ ଯେ ଆମ ସହିତ ରହିବାର ଯେଉଁ ଆପଣ ଶପଥ ନେବେ, ସେଇ ଶପଥ ହିଁ ଆମକୁ ନୂତନ ରାସ୍ତା ଦେଖେଇବ ଏବଂ ଆମେ ନିଶ୍ଚିତ ଭାବରେ ପୁଣି ଏ ରଙ୍ଗମଞ୍ଚକୁ ଠିଆ କରିବୁ ଏବଂ କଟକ ସହରର ସମସ୍ତ ରଙ୍ଗମଞ୍ଚ ଠିଆ ହଉ, ସମସ୍ତ ରଙ୍ଗମଞ୍ଚରେ ନାଟକ ହଉ, ନାଟକ ଚାଲୁ, ଲୋକମାନେ ନାଟକ ଦେଖନ୍ତୁ ଏବଂ ନାଟକକୁ ଅନୁଭବ କରନ୍ତୁ। ଆମ ନିଜର ଦୈନନ୍ଦିନର କଥା, ନିଜର ପ୍ରତ୍ୟେକ ଦିନର ବ୍ୟଥା କଥା ଏ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ତାକୁ ଆନନ୍ଦରେ ସାଦରେ ଗ୍ରହଣ କରନ୍ତୁ। ଧନ୍ୟବାଦ।